Leaf Disposable Bowl. Nature's Choice Eco-Friendly Living. ଏହି ବାଉଲକୁ କେମିତି ତିଆରି ହେଉଛି ଚାଲନ୍ତୁ ଦେଖିବା। ଆଜ୍ଞା ହଁ, ପ୍ଲାଷ୍ଟିକକୁ ନୋ କୁହନ୍ତୁ, ପ୍ରକୃତିକୁ ୟେସ୍ କୁହନ୍ତୁ। ଗ୍ରୀନ୍ ଲିଫ୍ ଡିସ୍ପୋଜେବଲ୍ ବାଉଲ୍ ହେଉଛି ପ୍ରାକୃତିକ ପତ୍ରରୁ ତିଆରି ଏକ ବାୟୋଡିଗ୍ରେଡେବଲ୍ ଏବଂ କମ୍ପୋଷ୍ଟେବଲ୍ ବାଉଲ୍। 100% ନ୍ୟାଚୁରାଲ୍ ଲିଫ୍, eco-friendly and plastic free, food safe and chemical free, हॉट और कोल्ड फूड ପାଇଁ ଉପଯୁକ୍ତ, strong leak resistant and durable, ମ୍ୟାରେଜ୍, ପୂଜା, ପିକନିକ୍, କ୍ୟାଟରିଂ, ହୋଟେଲ ଓ ଡେଲି ୟୁଜ୍ ପାଇଁ ପରଫେକ୍ଟ। ଏହି ବାଉଲ୍ ବ୍ୟବହାର କଲେ ପରିବେଶ ସୁରକ୍ଷିତ ରହିବ, ତା ସହିତ ପ୍ଲାଷ୍ଟିକ ପଲ୍ୟୁସନ୍ ମଧ୍ୟ କମିବ। ଚୁଜ୍ ଗ୍ରୀନ୍, ସେଭ୍ ନେଚର। ଗ୍ରୀନ୍ ଲିଫ୍ ବାଉଲ୍ ପ୍ରକୃତିର ସ୍ପର୍ଶ, ସ୍ୱଚ୍ଛ ଆଗାମୀର ପ୍ରତିଶ୍ରୁତି।